ଆଣିଛି ବିଜୁଳି ଆଲୁଅ। ଆଲୁଅ ଆସିବା ପରେ ମନରୁ ହଟିଛି ଅନ୍ଧାର ରାତିର ଭୟ। ବିଜୁଳି ଆଲୁଅ ତଳେ ପିଲାଙ୍କ ଖେଳ ଦେଖିବାକୁ ମିଳୁଥିବା ବେଳେ ଫ୍ୟାନ ପବନର ମଜା ନେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ତେନ୍ତୁଳିଆ ପଲ୍ଲୀ ପଞ୍ଚାୟତ ଅଧୀନ କଇଠଡ଼ା ବନବିଲ ବାସିନ୍ଦା। ବିଜୁଳି ସଂଯୋଗ ସୁବିଧା ପାଇବା ପରେ ଏବେ ସେମାନେ ସଂଯୋଗ ପରେ ଅନେକ କାମ କରିପାରୁଛନ୍ତି। ମନ୍ଥର ହୋଇଯାଇଥିବା ଅର୍ଥନୈତିକ କାମ କରିପାରୁଥିବା ବେଳେ ପିଲାଙ୍କ ପାଠପଢ଼ା ମଧ୍ୟ ସୁବିଧା ହୋଇପାରୁଛି। ପାଠପଢ଼ା ସହିତ ମୋବାଇଲରେ ପିଲାଏ ନିଜର ମନୋରଞ୍ଜନ କରିପାରୁଥିବା ବେଳେ ସ୍ୱାଭାବିକ ହୋଇଛି ସଂଯୋଗ ପରର ଜୀବନ। ଗାଁରେ ଜଣେ କଲେଜ ପଢ଼ୁଆ ଝିଅ ସୁଲୋଚନା ଜାନି କହନ୍ତି, ପିଲାଦିନୁ ଗ୍ରାଜୁଏସନ୍ ଯାଏ ମୁଁ ଡିବି ଆଲୁଅରେ ପଢ଼ି ପଢ଼ି ଆସିଲି। ଏବେ ଗାଁକୁ ବିଜୁଳି ଆସିବା ପରେ ମୁଁ ଅନଲାଇନ୍ରେ କରୁଛି ପରୀକ୍ଷାର ପ୍ରସ୍ତୁତି। କିଛି ବି ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ କରିପାରୁନଥିଲୁ, ଫୋନ୍ ଚାର୍ଜ ବି କରିପାରୁନଥିଲୁ, ପାଠପଢ଼ା ବି ହେଇପାରୁନଥିଲା। ମୁଁ ଛୋଟବେଳୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମଧ୍ୟ ମୋର ଲାଇଟ୍ ମୁଁ ୟୁଜ୍ କରିନି ବିଲକୁଲ ବି, ସେ ଡିବି ଆଲୁଅରେ ହିଁ ପଢ଼ି ପଢ଼ି ଆସିଛି। ବର୍ତ୍ତମାନ ଏବେ ମୁଁ ଯାହା ବି ପ୍ରିପେୟାର ହେଉଛି ସେଥିପାଇଁ ମୁଁ ଅନଲାଇନ୍ରେ ପଢ଼ିପାରୁଛି, ଆଉ ଆମର ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ ୟୁଜ୍ କରିପାରୁଛୁ, ଘର କାମ ବି ଠିକ୍ସେ ଆମେ କରିପାରୁଛୁ, ଆଉ ଏବେ ବହୁତ ଖୁସି। ବିଜୁଳି ସଂଯୋଗରୁ ଦୂରରେ ଥିଲା ଏହି ଆଦିବାସୀ ପଲ୍ଲୀ। ଅନ୍ଧାର ନଈରେ ଗାଁର ତାଟି କବାଟ ପଡ଼ିଯାଇଥିବା ବେଳେ ବନ୍ଦ ହୋଇଯାଇଥିଲା ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ଗତିବିଧି। ଡିବିର ଆଲୁଅରେ ରୋଷେଇ ସହିତ ସୀମିତ ସମୟ ଯାଏ ହେଉଥିଲା ଅନ୍ୟାନ୍ୟ କାମ। ଲୋକଙ୍କ ଏଭଳି ସମସ୍ୟାକୁ ନେଇ ଅର୍ଗସ୍ ପକ୍ଷରୁ ବାରମ୍ବାର ଖବର ପ୍ରସାରଣ ପରେ ପ୍ରଶାସନ ଚେଇଁଥିଲା। ଶେଷରେ ବିଜୁଳି ଭିତ୍ତିଭୂମି ନିର୍ମାଣ ସହିତ ପୂଜାପାଠ ପରେ ଜଳିଥିଲା ଆଲୁଅ। ଏବେ ଆଲୁଅ ଆସିବା ପରେ ଘରମାନଙ୍କରେ ଦେଖିବାକୁ ମିଳିଛି ବୈଦ୍ୟୁତିକ ସରଞ୍ଜାମ, ଟିଭି, ମୋବାଇଲ, ଫ୍ୟାନ୍ର ବ୍ୟବହାର କରି ଉପକୃତ ହେଉଛନ୍ତି ଲୋକେ। ଏଥିପାଇଁ ଅର୍ଗସ୍କୁ ପ୍ରଶଂସା କରିଛନ୍ତି ପଡ଼ୋଶୀ ଓ ଗ୍ରାମବାସୀ। ଏବେ ଆମର ଟିକେ ଗାଁରେ ଲାଇନ୍ ନଥିଲା ତ, ବହୁତ ଦିନ ହେଲା ଅନ୍ଧାରେ ଚଳୁଥିଲୁ, ପିଲାଙ୍କର ପାଠପଢ଼ା ବି ଭଲ ହେଉନଥିଲା, ଆଉ ଏବେ ନାଇଟ୍ ଆସିଲାଠୁ ପିଲାମାନେ ପାଠପଢ଼ା, ଖେଳ, ବୁଲଚାଲ ସବୁ କିଛି ହେଇପାରୁଥିଲେ, ଟିଭି ବି ଦେଖିପାରୁଛନ୍ତି, ସବୁ ବି ଜାଣିପାରୁଛନ୍ତି। ଆଉ ରାତି ହେଇଗଲା ମାନେ ଆମେ ଟିକେ କୁଆଡ଼େ ଯାଇପାରୁନଥା କି ପିଲାମାନେ ହେଲେ ବି କୁଆଡ଼େ ଯାଇପାରୁନଥାନ୍ତି। ଏବେ ଲାଇନ୍ ଆସିବାରେ ପିଲାମାନେ ଖେଳ ବୁଲା ସବୁ ଯିବା ଆସିବା ହେଉଛୁ, ସବୁ ଦେଖି ଆମେ ଚଳୁଚଳ ହେଇପାରୁ। ଦୀର୍ଘ 20 ବର୍ଷ ହେଲା ଏଠି ଲାଇନ୍ ନଥିଲା, ପିଲାମାନେ ଆମେ ଦେଖି ଆସୁଛୁ ଆମ ଗାଁଠୁ ସବୁ 200-300 ମିଟର ଦୂରର ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ପାଠ ପଢ଼ି ପାରୁନଥିଲେ, ଅନ୍ଧାରରେ ପଢ଼ୁଥିଲେ। ଏବେ ଫାଷ୍ଟ ଅର୍ଗସ୍ ଟିଭି ଆସିକି ଆମର ଅଶୋକ ଭାଇ ଆସିକି ଏଠି ଆମର ଫାଷ୍ଟ ମିଡ଼ିଆ ପ୍ରସାର କଲେ, ଆଉ ବହୁତ ଖୁସି ଆଜି ସମସ୍ତେ ଏଇ ଆମର କୈଠଡ଼ା ବଣବାଲି ବଣବିଲର ସମସ୍ତେ ବାକି ଆମର ତେନ୍ତୁଳିଆ ପଲ୍ଲୀ ଗ୍ରାମବାସୀମାନେ ବହୁତ ଖୁସି ଆଜି। ଆଦିବାସୀ ପଲ୍ଲୀରେ ପରିବର୍ତ୍ତନ ଆଣିଛି ବିଜୁଳି ଆଲୁଅ। ଯେଉଁଠି ସଞ୍ଜ ପରେ ଲୋକେ ସଜ୍ୟକୁ ଯାଉଥିଲେ, ଏବେ ସେଠି ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଭିତ୍ତିକ କାମ କରିପାରୁଛନ୍ତି। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।